ହାପି ପହିଲି ରଜ। ପହିଲି ରଜରେ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ତାରପୁର ଅପରା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ତ ମା ଝିଅ ପୁରା କେତେଟାରେ ଉଠିଛେ? ରାତି 4ରୁ ଉଠିଲୁଣି। ରାତି 4ରୁ ଉଠିଲୁଣୁ, ସବୁ କାମ ସାରି ଦେଇ ସାରିଲୁଣୁ। ହାତ ମେହେନ୍ଦି କାଲି ରାତିରେ କରିଥିଲୁ, ଆପଣ ଦେଖିଥିଲେ ସଜବାଜର ପୁରା ମେହେନ୍ଦି ଭୁଲ ଦେଖେଇଲୁ ତ ହାତ ପୁରା ମେହେନ୍ଦି କେମିତି ପାଚିଛି, ହାତରେ କରିଦେଇଛୁ ମେହେନ୍ଦି, ଆଉ ପାଦରେ ମଧ୍ୟ ଆଙ୍କି ଦେଇଛୁ ମେହେନ୍ଦି। ଆଉ ବାକି ରହିଲା ଆପଣଙ୍କ ସହିତ ଆଡ଼୍ କରିବି ପୋଡ଼ପିଠା ଆଉ ରଜ ପାନ, ଦୋଳି। ଏ ତିନିଟା ହେଉଛି ରଜର ସ୍ପେଶିଆଲ। ଆଉ ନୂଆ ଡ୍ରେସ୍ ଆଗକୁ ନିଶ୍ଚୟ ଦେଖିବେ ଭିଡ଼ିଓରେ। ଆଜି ମୁଁ କଣ୍ଟିନ୍ୟୁ କେତେ ରହୁଛି, କେତେ ସମୟ। ଆଉ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ସବସ୍କ୍ରାଇବ୍ କଲେ ଏମିତି ବହୁତ ବହୁତ ପର୍ବପର୍ବାଣୀର ଭିଡ଼ିଓ, ଆଉ ମୋର ଟୋଟାଲ ଫ୍ୟାମିଲି ଭିଡ଼ିଓ ସବୁ ଭଲ ମନ୍ଦ ଟୋଟାଲି ଆଜି ରଜରେ ଆଡ଼୍ ମୁଁ କରିବି। ପହିଲି ରଜରେ ପ୍ରଥମ ଥର ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ସମସ୍ତେ ଡ୍ରେସ୍ ପିନ୍ଧିବୁ, ଫଟୋ ଉଠେଇବୁ, ଆଉ ବହୁତ କିଛି ମଜାମସ୍ତି ପୁରା ଢେର ସାରା ହେବ। ଆଉ କ'ଣ କହିବି, ଭିଡ଼ିଓକୁ ଦେଖିଚାଲନ୍ତୁ। ସ୍କିପ୍ କଲେ ଭିଡ଼ିଓରେ କିଛି ବି ପାଇବେନି, କାହିଁକି ନା ଭିଡ଼ିଓ ଭିତରେ ଆଜି ରଜର ମାହୋଲ କେମିତି ରହୁଛି ଆପଣ ସ୍କିପ୍ କରିଗଲେ କିଛି ଜାଣିପାରିବେନି। ଆଉ ରଜରେ ଗେଲି ଦିଦି ତ ଫାଇନାଲ ଦୋଳି ଖେଳିବ ହିଁ ଖେଳିବ, ମନେ ରଖିଦେବେ ନା ଝିଅ? ମୋ ମାମା ତ ଆମେ ପଛେ ଦୋଳି ଖେଳି ପାରିବୁ, ଆମକୁ କାମରେ ବ୍ୟସ୍ତ ରହିଯିବ, କିନ୍ତୁ ସେ ଦୋଳି ଖେଳିବାଟା ରଜ କରିବାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଉ ଚାଲନ୍ତୁ, ଏତେ କଥା କହିବିନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦେବେ। ଲାଇକ୍ ସେୟାର କମେଣ୍ଟ ନିଶ୍ଚିନ୍ତ କରିବେ, କାହିଁକି ନା ଏଇଟା ଗୁଗୁଲର ଅନୁରୋଧ ରହୁଛି। ଥ୍ୟାଙ୍କ ୟୁ। ରଜର ଖାଇବା ଆଜି କ'ଣ ହେଇଛି କୁହ? ତମ ପାଟିରେ ତମେ କ'ଣ ଆସିବ? ମଟନ ଟିକେ ଆଇଛି। ତମେ ଯେମିତି ମଟନ ଟିକେ ଆଇଛି, ଇଏ ଟିକେ ମଟନ। ହଉ ସାଙ୍ଗମାନେ, ଆମର ଆଜି ପହିଲି ରଜରେ ପ୍ରଥମ ଦିନରେ ଆଜି ମଟନ। କାଲି ତ ଯେହେତୁ ସଂକ୍ରାନ୍ତି ରହିବ, ତା ପରଦିନ ରବିବାର ରହୁଛି, ଦେଖିବା କ'ଣ ହେଉଛି ନା। ଆଜି ମଟନ ବାତ୍ୟା ଲ୍ୟାଣ୍ଡଫଲ୍ କଲା। ହଁ, ଆଜି ମଟନ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ଓଡ଼ିଶାରେ। ମଟନ, ଚିକେନ, ଅଣ୍ଡା ଯିଏ ଯାହା ନନଭେଜ୍ ଖାଇପାରିଲେ, ଆଜି ବାର ଅଛି ନା ନା। ଆଉ ସ୍ପେଶାଲ ବାର ରହୁଛି ରବିବାର ଦିନ। ଦେଖାଅ ଫ୍ରେଣ୍ଡ ଦେଖନ୍ତୁ ଆମର ରଜ ପାନ କେମିତି ହେଇଛି, ଆପଣମାନେ କୁହନ୍ତୁ। ଖାନ୍ ଟୋଟାଲ ଆମକୁ ଦବୁ। ଏଇଟା ଗୁଗୁଲି ଭାଙ୍ଗିଛି ସାଧା ଭଲ, ସେ ଖାଇବ ବୋଲି। ଆଉ ଏଇଠି ଦେଖନ୍ତୁ ଟୋଟାଲି ଆମର କଡ଼ା ପାନ, ସାଧା ପାନ। ମାମୁଁ ଆମ ମା ବି ଚାଲି ହେଇଗଲାଣି ପୋଡ଼ପିଠା ଧରିକି। ହଉ, ଏ ପାନଟା ମୋତେ ଦିଅ ଏବେ, ଆପଣ ଖାଆନ୍ତୁନି, ମୁଁ ନେଇକି ଖାଇଦେଉଛି। ଆଜି ସାଇ ଦେଖନ୍ତୁ, ସାଇ କେମିତି ସଜ ହେଇଛି। ଏଇଠି ଗୁଗୁଲି ବସିକିରି ସବୁ ତାର ମେକଅପ୍ ଫେକଅପ୍ ସବୁ ଲଗାଉଛି ରେ ବାବା, କହିବା କଥା ନାହିଁ। ସଜର ଯେଉଁ ରଜର ପସରା ଗୁଗୁଲି କତିରେ ସବୁ। ଆଉ ଡ୍ରେସ୍ ପିନ୍ଧିନି, ଡ୍ରେସ୍ ପିନ୍ଧିବ। ଆଉ ଆମର ଠାକୁରଙ୍କର ସବୁ ଛିଟା ଆସିଛି, ଠାକୁର ପୂଜା ହେବେ, ନୂଆ ପିନ୍ଧିବେ। ସାଇ ଅନେଇଲୁ ତ ମୁହଁ। ଆଜି ସତ କଥା ହାପି ରଜ। ମୋ ଭାଇର ମେଣ୍ଟାଲ ଦୋଷ ସରିକି ମତେ ମୁଣ୍ଡିଆ ମାରିକି କହିଲା, ମୋ ଗୋଡ଼କୁ ଏକାଥରେ ଟଣାଣିଆ ନେଇଗଲା। ସେ ନୂଆ ଡ୍ରେସ୍ ସାଇ ପିନ୍ଧିଥିଲା, ତାକୁ ମୁଣ୍ଡିଆ ମାରିବା କହିଲା, ତାକୁ ଗୁଗୁଲି ଗୋଡ଼କୁ ଟଣା। ଏମିତି ହେଇଗଲା। ଆଉ ସବୁ ସଜ ଜିନିଷ ସବୁ ଏଥିରେ ସବୁ ସଜାଡ଼ିକି ରଖିଦେଇଛି, ଗଜରା ଫଜରା ସବୁ ରଖିଦେଇଛି। ଆଉ ଗୁଗୁଲି ମ୍ୟାଡ଼ାମ୍ ଏଇଠି ସଜ ହେଉଛନ୍ତି, ସାଇ ନନା ସେଠି ସଜ ହେଇ ସାରିଛନ୍ତି, ପାନ ଭଙ୍ଗା ହେଇ ସରିଛି। ଆଉ ସାଧା ପାନ ଅଲରେଡ଼ି ଦୁଇ ଜଣ ଖାଇ ଦେଇ ସାରିଲେଣି ନା। ଭାଙ୍ଗିଲା ବେଳେ ଆପଣ ତ ଦେଖିଥିବେ। ଆଉ ସାଧା ପାନ ଖାଇଛନ୍ତି। ଏଠି ଆମର ପୋଡ଼ପିଠା, ଏଠି ରଜର ପୋଡ଼ପିଠା ସବୁ କଟା ହେଇ ଥୁଆ ହେଇଛି, ଗୁଗୁଲି ସାଇ ସବୁ ଖାଇବେ। ଆଉ ମା ଆଣିକି ଆସିଥିଲା ପୋଡ଼ପିଠା, ମୁଁ କରିନଥିଲି, ମୋ ମା ଆଣିକି ଆସିଥିଲା, ମାମୁଁର ମା ଆଣିକି ଆସିଥିଲା ପୋଡ଼ପିଠା ଆଉ ଛୁଆମାନଙ୍କ ପାଇଁ ଖାଇବା ପାଇଁ। ଆଉ ମା ପଳେଇଲାଣି, ମାଆକୁ ପାନ ଦେଲି, ଥଣ୍ଡା ଦେଲି, ମିଠା ଦେଲି, ମା ଗଲା। ଆଉ କ'ଣ କରିବା, ଏଠି ସାଇ ପୋଡ଼ପିଠା। ସାଇ ନେଇଯାଅ, ଖଣ୍ଡେ ଖାଇଦେ, ମୁଁ ବି ଖଣ୍ଡେ ଖାଇବି ଆଉ।
आज प्रथम पहली रजरे ठाकुर शालग्राम गाधौछंती एठी से बाप पुओ बसचंती आ भाईना एठी बसी ठाकुर चंदन चुआ पानी हलदी तुलसी सबू पड़ी ठाकुर एठी गाधेबे नुआ छिट पिंधिबे आ सबू ठाकुर छिट नुआ छिट पिंधि सारे जेहेतु रजरे आमर प्रति वर्ष ठाकुर प्रथम दिन में नुआ पिंधती सेमती सब वर्ष पर ए वर्ष भी नुआ पिंधि देखो हलदिया माने छिट ठाकुर आसी जो पिंधार घागेरा ठाकुर शालग्राम हलदिया नहे तो धला ए दुईटा कलर देले ठाकुर प्रिय कलर से सब ठाकुर को मुझे देखे दूसरी केमी सब छिट पिंधि सारला माँ नाली छिट पिंधि जगन्नाथ ब्लू कलर पिंधि लक्ष्मी माँ गणेश गोलापी पिंधि सेठू बिरजा पत्र कलर पिंधि गोरखनाथ पत्र कलर सब पिंधि जो प्रभुंर जो माँ जहाँ सब अच्छी छिट सब से सब कलर समस्ते पिंधि जाइछंती एठी बाप पुओ बसिकिना तांकर सी ठाकुर काम थाली सजाउछंती। हेलो सांग माने हेलो फ्रेंड हैप्पी रज आ रजरे देखंतु मो साड़ी पिंधि सारी आ चश्मा लगेइथिली काहेकि आपण माने तो जानिथिबे गेली दीदी रील्स करथिबो आ इंस्टाग्राम पे गोटे रील्स दीटा करछि आज रील्स गोटे देइछि आ फोटो टिके उठेइछि फोटोटा हमर यूट्यूब थंबनेल रे छाड़ीबी आ देखिए रजर बेसी कौन रहा केमती लगुच लुकिंग आउ बिना मेकअप बिना लिपस्टिक रे पूरा सिंपल स्टाइल रे साड़ीटा पिंधि केमती लगुच निश्चय आपण मैंने कमेंट बॉक्स रे लिखिबे आ वीडियो टी देखिबे चश्मा सांग को शाढ़ी चूड़ी सबू रजर खांटी ओडियाणी हिसाब रे पूरा सज होईची आ कौन कहबी आपण मैंने केमिति रज पालुचंदी कौन करचंदी निश्चय मते टिके जणेबे निश्चय आपनक अपेक्षा रे रहिली कमेंट बॉक्स रे जणेबे आ मु तो इंस्टाग्राम रे वीडियो छाड़ देछि आपण माने जानचंदी मो आईडी subrata.delhi आपण माने जाई फॉलो करिक देखि परिबे आ रज पई वीडियो मु अपलोड कर देबी आपण प्रथम रजर वीडियो मो पाई जिवे केमती लगुच रज आमर केमती रही कौन साजसजा कौन पानर कौन पोड़ पिठार डोली खेलार कौन सब रही आप निश्चय देखूँ बहुत ढेर सारा एंजॉय करूँ आ गेली दीदी की एमती टे भल पाइबा सब दिंतु गेली दीदी सब बेल आपण सहित कंटिन्यू जोड़ी रहा चाहे सब बेले आप मो चैनल को देखी चलतु वीडियो आहरी आगु को आहरी भल वीडियो पकई चलि आ कौन कहबी चलतु आगु केते समय मुझे आप सहित कंटिन्यू रही पार्छ सांग मैंने देखु ये बसिक खाऊँ गुपचुप ये गुपचुप खटा पानी और गुपचुप ये जगार है मु अंटी ढाल देती बस गुपचुप खाऊ संध्या बेले आइसक्रीम फाइसक्रीम सब खरा बेले खिया है ठंडा फंडा पियास होपर ये गुपचुप खिया हो पूरा गुपचुप देखो कौ सिस्टम रे मु खाऊँ ये गुपचुप रजटा पूरा खाइबा खाइबा बिंदास पूरा कटिला आउ केते सुंदर रज है माने आपण को पुणी माने प्रथम रज आज सेकेंड रज दिन मु किछि वीडियो आपन सहित ऐड कर देछि तीनटा रजर पूरा अवेलेबल हो जिवो मु वीडियो ब्लॉग छाड़ देबी आपण माने देखिबे वीडियो केमती हेछि आ दुई रे होछि कहबी लाइक शेयर सब्सक्राइब जरूरी करिवे आगो को पुणी काली रज 3 दिन रजर मु गोटे ब्लॉग कर देछि टिके लॉन्ग हबो हेवी लॉन्ग हबनी आपण माने देखिबे आ हेलो फ्रेंड आज दास बाबू बिकु बाबू आज पूरा चिकेन रजरे करछनी आज रज मोरी आया आउ गाव तो आया रज आज मो बेल बाबा रजरे माने आज विश्वास करिवेनी आपण फास्ट रज दिन तो आपण जानछनी हमर मटन आस्तला ना आ फास्ट रज दिन मटन आस्तला तापर सेकंड रज दिन संक्रांति रहला सादा आज चिकेन निजे रजरे स्पेशल रोसई डिश होची बिकु बाबू करछंदी आ देखन चिकेन रो फ्लेवरटा केते सुंदर देखा होची कलर मसला जोगाड़िया मु रही रोसैया बिकु होचली मु जोगाड़ कर देइतिली सी आज रोसई कर ना चिकेन भल करंती सी चिकेन भल करंती आ कोन करिया केते बळे केमिति आगे मो पानी पड़े तबे छुआ मानकर टिके गोटे खुशी थाए नै बाबा रोसई कले भल लागे हां खाइबे गोटा अछि मोर बाळुगा आउडा बाळुगी साई गुगुली फास्ट सेकेंड थर्ड रज दिन ए ड्रेसटा पिंधि आ सेकेंड रज दिन से देखी पानी ना सेकेंड रज दिन से देखी पानी साई रो जीन्स शर्ट आ हाफ पैंटा गुगुली ये बढ़िया डिजाइनटा है पूरा बढ़िया देखो पेंटा के सुंदर लगुच और टॉपटा भी बहुत बढ़िया लगुच
ସାଇର ଗୁଗୁଲିର କଣ୍ଟିନ୍ୟୁ ହେଇଗଲା କେତେ ହଳ ପାଖାପାଖି ହିସାବ ବାହାରେ ଏମିତି ସାଇ ଗୁଗୁଲିର ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା ଆଉ ସମସ୍ତଙ୍କୁ କହିଦିଅ ଲାଷ୍ଟ ରଜ ହାପି ରଜ ଲାଷ୍ଟ ରଜ ପାଇଁ ହ୍ୟାଲୋ ଫ୍ରେଣ୍ଡ ଦେଖନ୍ତୁ ଆମର କଦଳୀ ପତ୍ରରେ ଭାତ ବଢ଼ା ଚାଲିଛି ଆଜି ଲାଷ୍ଟ ରଜ ଯେମିତିକି ଆମର ଚିକେନ୍ ତରକାରୀ ହେଇଛି ଆଉ ସେଠି ଜେଜେ ଆଉ ବୋଉ ବସିଛନ୍ତି ବାପା ଏଠି ଠାକୁର ପୂଜା କରିସାରିଲେଣି ଭାଇ ଏଠି ବଇଛି ଆଉ ମାମା ସେଠି ବାଢ଼ୁଛି ଆଜି ଆମର ଚିକେନ୍ ହେଇଛି ଆଉ ଆଜି ବାପା ହିଁ କରିଥିଲେ ବାପା ମସଲା ଫସଲା ସବୁ କଷି କରିଛନ୍ତି ଦେଖିବା ଖାଇକି କ'ଣ ଲାଗୁଛି ଚାଲନ୍ତୁ ଖାଇଲା ବେଳେ ଦେଖାଉଛି ମା ଏଠି ଚିକେନ୍ ତରକାରୀ ବାଢ଼ୁଛି ବୋଉ ସମସ୍ତଙ୍କୁ କହିଦେଲେ ହାପି ରଜ କହିଦେ ହାପି ରଜ ମୁଁ କହିବି ହଁ କହିଦେ ହାପି ରଜ ତ ଅଲ୍ ଫ୍ରେଣ୍ଡ ମାନଙ୍କୁ ମୋ ତରଫରୁ ହାପି ରଜ ମୋ ବୋଉ ତରଫରୁ ବି ହାପି ରଜ ଆଉ ଜେଜେ ବି ରଜ କରିଥିଲେ ଜେଜେ ସାର୍ଟ ପ୍ୟାଣ୍ଟ କରିବା ପିନ୍ଧିଥିଲେ ସେ ଭିଡ଼ିଓ ତ ହେଇପାରିନି ଆଉ ବୋଉର କିନ୍ତୁ ହେଇଯାଇଛି ବୋଉର ଏଇ ଶାଢ଼ୀଟା ଆହୁରି ଗୋଟେ ଶାଢ଼ୀ ଅଛି ଆଉ ବୋଉ ଏଇଟା ପିନ୍ଧିଛି ଯଦି ଗରମ ହେଉଛି ଆଜି ପୂଜା କଲାବେଳେ ଭିଡ଼ିଓ ଦେବା କାଲି ବୋଉ ଯେତେବେଳେ ପୂଜା ବି କରିବ ଆମର ବସୁମତୀ ସ୍ଥାନ ଯେଉଁ ଅଛି ତ ବୋଉ ପୂଜା କଲାବେଳେ ବି ଆମେ ଦେବୁ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ ହଁ ଏବେ ଆମେ ଯାଉଛୁ ଗୁଗୁଲି କୋଉଠି ଯାଉଛୁ ଆମେ କ'ଣ ପାଇଁ ରଜ ମହୋତ୍ସବ ଯାଉଛୁ ଦେଖିବା ପାଇଁ ଆଉ ଆମେ ରାସ୍ତାରେ ଅଳ୍ପ ବାଟ ଯେହେତୁ ଆମ ଘର ପାଖରୁ ଆମେ ନିଶ୍ଚୟ ଅଳ୍ପ ବାଟ ଚାଲି ଚାଲିକା ଯାଉଛୁ କ୍ୟାମେରା କରିଛି ଆପଣମାନଙ୍କୁ ଲୋକ କେତେ ଲୋକ ବସୁଛନ୍ତି ସବୁ ଦେଖିବ ଝିଅ ବହୁତ ଛୋଟ ପିଲା ମାନେ ସବୁ ବହୁତ ହେଇଛନ୍ତି କାହିଁକିନା ଗାଁରେ ଯେହେତୁ ଫଙ୍କସନ୍ ରହୁଛି ଆମର ଗାଁ ଲୋକ ହିଁ ସବୁ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ଆଉ 3 ଦିନ ଜାଣିଥିବେ ଏଇ ରଜ 3 ଦିନ ସବୁବେଳେ ମନରେ କିଛି ଆଶା ଆକାଂକ୍ଷା ଥାଏ ନାଚ ଗୀତ ଦୋଳି ପିଠା ସାଧା ପାନ ବୁଲିବାକୁ ଯିବା ଏସବୁ ଜିନିଷ